ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଅଙ୍କିତ। ଆଜିର ଏହି କାହାଣୀଟି ଆମ ପାଖକୁ ରାଜୁ ବୋଲି ଜଣେ ଭାଇ ପଠାଇଛନ୍ତି। ତ ଚାଲନ୍ତୁ ସେ ପଠାଇଥିବା କାହାଣୀଟିକୁ ଶୁଣିବା। ମୋ ବାପା ବୋଉ ସେତେବେଳେ ଗାଁରେ ରହୁଥିଲେ। କଟକ ଠାରୁ ମାତ୍ର 5 କିଲୋମିଟର ଦୂରରେ ଜାତୀୟ ରାଜପଥ କଡ଼ରେ ଥିବା ଏକ ଗାଁରେ ଆମ ଘର। ବାପା ସରକାରୀ ଚାକିରିରୁ ରିଟାୟାର୍ଡ଼ କରିବା ପରେ ଗାଁରେ ରହି ଆମ ଏଗ୍ରିକଲଚର ଫାର୍ମ କଥା ବୁଝାସୁଝା କରୁଥିଲେ। ମୁଁ ଭୁବନେଶ୍ୱର କୋଅପରେଟିଭ ବ୍ୟାଙ୍କରେ ଚାକିରି କରି ଗୋଟିକିଆ ରୁମ୍ଟେ ଭଡ଼ା ନେଇକି ଏକୁଟିଆ ରହୁଥିଲି। ଶୁକ୍ରବାର ଠାରୁ ଛୁଟି ନେଇ ଘରକୁ ଆସିଥିଲି। ଜରୁରୀ କାମ ଥିବାରୁ ସୋମବାର ଦିନ ଭୁବନେଶ୍ୱର ଫେରିବି ବୋଲି ସକାଳୁ ଶୀଘ୍ର ଉଠି ନିତ୍ୟକର୍ମ ସାରିବା ପାଇଁ ଯାଉ ଯାଉ ହଠାତ୍ ନଜର ପଡ଼ିଲା ଅଗଣା ନଳା ପାଖରେ। ମୋ ବୋଉ ପରିସ୍ରା କରି ବସିଛି। ମୁଁ ଅଟକିଗଲି। ଫେରି ପଡ଼ୁ ପଡ଼ୁ ପୁଣି କ'ଣ ଭାବି କବାଟ ପଛରେ ଲୁଚି ପଡ଼ିଲି। ସାଧାରଣତଃ ସକାଳୁ ଏତେ ଶୀଘ୍ର ଆମ ଘରେ କେହି ଉଠି ନଥାନ୍ତି। ସେଥିପାଇଁ ବୋଧେ ବେଶୀ ଚିନ୍ତା ନ କରି ବୋଉ ଏଇଠି ପରିସ୍ରା ଭିତରକୁ କରିଦେଉଛି। ଅଣ୍ଟା ଯାଏ ଲୁଗାକୁ ଟେକି ବସିଥିବାରୁ ପଛପଟୁ ତାର ପଛ ଭାଗ ପୁରା ସ୍ପଷ୍ଟ ଦିଶୁଥାଏ। ମସ୍ତ ବଡ଼ ଓସାରିଆ ଗୋରା ତକ ତକ ହୋଇଛି। ଦେଖିକରି ମୋ ଦେହ ମୁଣ୍ଡ କ'ଣ ହୋଇଗଲା। ଆଗରୁ କେବେ ଆଉ କେଉଁ ସ୍ତ୍ରୀ ଲୋକର ଏମିତି ମୁଁ ଦେଖିନଥିଲି। ଏହା ଦେଖି ସେତେବେଳକୁ ମୋ କପଡ଼ା ଭିତରେ ମୋର ପୁରା ଶକ୍ତ ହୋଇ ଠିଆ ହେଲାଣି। ନିଜ ବୋଉକୁ ଏମିତି ଲୁଚି ଦେଖିବା ପାଇଁ ମୋତେ ଟିକିଏ ସଙ୍କୋଚ ଲାଗୁଥିଲା। ହେଲେ ମୋର ଯୁବକ ମନ ବୋଉର ସୁନ୍ଦରିଆ ଭାଗ ଦେଖିବାକୁ ମନ ଛାଡ଼ୁନଥିଲା। ବୋଉର ମସ୍ତ ଓସାରିଆ ପୁରା ଗୋରା ଭାଗ, ଲହୁଣୀ ମକା ଚିକଣିଆ ଗୋରା ଗୋରା ପଛ ଭାଗ। ଇଚ୍ଛା ହେଉଥିଲା ବୋଉ ଦିନସାରା ସେମିତି ଟେକି ବସିଥାନ୍ତା, ଆଉ ମୁଁ ତାର ଦେଖି ଏମିତି ମଜା ନେଉଥାନ୍ତି। ପରିସ୍ରା ସାରି ବୋଉ ଉଠିଲା। ତାପରେ ମୁଁ ଲୁଚିବା ଜାଗାରୁ ଖସି ଆସିଲି। ଭୁବନେଶ୍ୱର ଫେରିବା ପରେ ବି ମନଟା ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଥିଲା। ସକାଳର ଦେଖିଥିବା ସେ ଦୃଶ୍ୟକୁ ମୁଁ ଜମାରୁ ଭୁଲିପାରୁ ନଥିଲି। ସେ ଦୃଶ୍ୟ ମନେ ପଡ଼ିବା ମାତ୍ରେ କପଡ଼ା ଭିତରେ ମୋର ଧକ୍ ଧକ୍ ହୋଇ ପୁରା ଠିଆ ହୋଇଯାଉଥିଲା। ବୋଉର କି ମସ୍ତ ବଡ଼ ହୋଇଛି, ମୁଁ ମୋଟେ ସମ୍ଭାଳି ପାରିଲି ନାହିଁ। 2 ଦିନ ପରେ ଗୋଟେ କାମର ବାହାନା କରି ମୁଁ ଘରକୁ ପଳାଇ ଆସିଲି। ଘରେ କାଲି ବୋଉର ପାଖାପାଖ ହେଲି। ବୋଉର ପାଖ ଛାଡ଼ିବାକୁ ଜମାରୁ ଇଚ୍ଛା ହେଉନଥିଲା। 24 ବର୍ଷ ହେବ ସବୁଦିନେ ଦେଖି ଆସୁଥିବା ବୋଉର ଚେହେରା ଆଗଠାରୁ ଆହୁରି ସୁନ୍ଦର ଦିଶୁଥିଲା। ଏମିତି ତ ବୋଉ ମୋର ସୁନ୍ଦରୀ, ଏହା ଭିତରେ ଟିକିଏ ମୋଟି ହୋଇଯାଇଛି। ବୟସ 42 ବର୍ଷ ହେଲେ ବି ତାର ଜବରଦସ୍ତ ଚେହେରା। ଚାଲିଲା ବେଳେ ତାର ଓସାରିଆ ପଛର ଦହନ ଦେଖିଲେ ମୁଁ ମୋ ସମସ୍ତ ନୀତି ଆଦର୍ଶକୁ ଯେମିତି ପାଶୋରି ଦେଉଥିଲି। ଗୋଟିଏ ଅଦ୍ଭୁତ ଲାଳସାର ନିଆଁ ମୋ ଦେହ ସାରା ଚରି ଯାଉଥିଲା। ସେଦିନର ସେହି ଘଟଣାକୁ ଦେଖିଲା ପରେ ମୁଁ ଗୋଟାଏ ଭିନ୍ନ ଚରିତ୍ର ପାଲଟି ଯାଇଥିଲି। ବୋଉ ପ୍ରତି ମୋର ଦୁର୍ବଳତା ଅସମ୍ଭବ ଭାବେ ବଢ଼ି ଯାଉଥିଲା। ତାକୁ ଦେଖିବା ମାତ୍ରେ ମୋ ମନ ଖାଲି ଚହଲି ଉଠୁଥିଲା। ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ନିଜକୁ ଆୟତ୍ତ କରିପାରୁନଥିଲି। ମୁଁ ଭଲ ଭାବରେ ଜାଣିଥିଲି ଯେ ଏସବୁ ଚିନ୍ତାର କିଛି ମାନେ ନାହିଁ। ନିଜ ବୋଉକୁ ମଜା ଦେବା ପାଇଁ ଇଚ୍ଛା କରିବା ଯାହା, ଆକାଶକୁ ହାତ ବଢ଼େଇ ଜହ୍ନକୁ ତୋଳି ଆଣିବା ତାହା ପୂରାପୂରି ଅସମ୍ଭବ କଥା। ତଥାପି ଏମିତି ଆଶା କରି ରହିବାରେ ଗୋଟାଏ ଅପୂର୍ବ ଉନ୍ମାଦନା ଥିଲା। ଦିନକୁ ଦିନ ବୋଉ ମୋତେ ଅଧିକ ସୁନ୍ଦର ଲାଗୁଥିଲା। ଭୁବନେଶ୍ୱରରେ ରହିବାକୁ ଆଉ ମୋର ମନ ଲାଗୁନଥିଲା। ବୋଉକୁ ମନେ ପକାଇ ମନଟା ଖାଲି ଉଚ୍ଛନ୍ନ ହୋଇପଡ଼ୁଥିଲା। ସତରେ ଗୋଲଗାଲ ହୋଇକି ମସ୍ତ ସ୍ତ୍ରୀଲୋକ ଖଣ୍ଡେ ହୋଇଛି ବୋଉ। କେମିତି ତାକୁ ପଟେଇକି ତା ସହିତ ଖେଳ କରିବି, ସେ କଥା ଚିନ୍ତା କରିବାକୁ ଲାଗିଲି। ବୋଉ ମୋ ସାଙ୍ଗରେ ଖୁବ୍ ଭଲରେ ମିଶେ। ସୁନା ଆଉ ଶାଢ଼ୀ ପ୍ରତି ତାର ଭାରି ଲୋଭ ବୋଲି ମୁଁ ଜାଣିଥିଲି। କଳା ମନ୍ଦିରରୁ ତା ପାଇଁ 7,500 ଟଙ୍କା ଦେଇ ଗୋଟିଏ ପାଟ ଶାଢ଼ୀ ଆଉ 3,500 ଟଙ୍କାର ଗୋଟିଏ ସିଫନ୍ ଶାଢ଼ୀ କିଣି ଏକାଠି ପ୍ୟାକେଟ୍ କରି ରଖିଲି। ତାପର ରବିବାର ଦିନ ବାଇକ୍ ନେଇ ସକାଳୁ ସକାଳୁ ଗାଁକୁ ଗଲି। ଦାମୀ ଶାଢ଼ୀ ଯୋଡ଼ାକୁ ଦେଖି ବୋଉର ଖୁସି କହିଲେ ନ ସରେ। ମୋ ମନଟା କିନ୍ତୁ ଅସ୍ଥିର ଲାଗୁଥିଲା। ଘରେ ଥିଲାବେଳେ ବୋଉ ଉପରୁ ମୋ ନଜର ଜମାରୁ ହଟୁନଥିଲା। ମୁଁ ଖାଲି ବିକଳ ହୋଇ ବୋଉକୁ ଚାହିଁଥିଲି। ତାର ପଛ ହଲା ଚାଲି ଆଉ ତାର ଗୋରା ପରିପୁଷ୍ଟ ଦେହକୁ ଦେଖି ମୁଁ ଖୁବ୍ ଗରମ ହୋଇପଡ଼ୁଥିଲି। କପଡ଼ା ଭିତରେ ମୋର ପୁରା ସବୁବେଳେ ଶକ୍ତ ହୋଇକି ଠିଆ ହୋଇଯାଉଥିଲା। ତାର ସ୍ୱାଦ ଚାଖିବାକୁ ମୋର ଖାଲି
ବିକଳ ହେଉଥିଲା। କଥା କେମିତି ଆଗକୁ ବଢ଼େଇବି ଭାବି ମୁଁ ଖାଲି ବ୍ୟସ୍ତ ହୋଇପଡ଼ୁଥିଲି। ଯାହା ହେଲେ ବି ସିଏ ମୋ ନିଜ ବୋଉ, ତେଣୁ ଏସବୁ ଏତେ ସହଜ କଥା ନୁହେଁ। ଏସବୁ କାମ ପାଇଁ ସାହସ ତ ନୁହଁ, ଦୁଃସାହସ ଦରକାର। ଦିନବେଳା ରୋଷେଇ ଘରେ ନିରୋଳା ଦେଖି ବୋଉ ପାଖକୁ ଗଲି। ଇଆଡ଼ୁ ସିଆଡ଼ୁ କଥା ହେଲୁ। ମୋର ଶାଢ଼ୀ ପସନ୍ଦକୁ ଖୁବ୍ ତାରିଫ କଲା ବୋଉ। ମୁଁ କଥା ମଝିରେ ଟିକେ ହସି ଦେଇ ପଚାରିଲି, ଆଚ୍ଛା ବୋଉ, ଗୋଟେ କଥା ପଚାରିବି? ତୁ ବୋଧେ ତୋ କପଡ଼ା ଭିତରେ ଭିତରବାଲା କପଡ଼ା ପିନ୍ଧୁନୁ? ମୋ ମୁହଁରୁ ହଠାତ୍ ଏମିତି ପ୍ରଶ୍ନ ଶୁଣି ବୋଉ ଟିକେ ହଡ଼ବଡ଼େଇ ଗଲା। ଆଉ ଲାଜି ଯାଇ କହିଲା, ଯା, ଆଗରୁ ସିନା ପିନ୍ଧୁଥିଲି, ଏବେ ମୋର କ'ଣ ଆଉ ସେଗୁଡ଼ାକୁ ପିନ୍ଧିବାର ବୟସ ଅଛି? ମୁଁ ହସି ଦେଇ କହିଲି, ସେଇଟା ପିନ୍ଧିବାରେ ବୟସର କ'ଣ ସମ୍ପର୍କ ଯେ? ଏମିତି ବି ବୋଉ ତୁ ଏବେ 43 ନୁହେଁ 34 ବର୍ଷର ଭଳି ଦିଶୁଛୁ। କପଡ଼ା ପିନ୍ଧିଲେ ନିଜକୁ ସ୍ମାର୍ଟ ଲାଗିବ, ଆଉ କପଡ଼ାର ସାଇଜ୍ ବି ଠିକ୍ ରହିବ। ତୁ କହିଲେ ମୁଁ ଆରଥରକୁ ନେଇ ଆସିବି। ବୋଉର ମୁହଁ ପୁରା ନାଲି ପଡ଼ିଗଲା ଲାଜରେ। କହିଲା, ଦୁଷ୍ଟ କୋଉଠିକାର? ମୁଁ ଟିକେ ହସି ଦେଇ କହିଲି, ଏଇ କଥାରେ ଦୁଷ୍ଟାମି କୋଉଠୁ ଆସିଲା ଯେ? ବୋଉ ହସ ଚାପି କହିଲା, ହଉ ତୁ ଯା, ମୁଁ ତୋତେ ପରେ କହିବି, ମୋ ପାଇଁ ଆଣିଦେବୁ। ତାପରେ ମୁଁ ହସି ଦେଇ ତା ପାଖରୁ ପଳେଇ ଆସିଲି। କିନ୍ତୁ ଲକ୍ଷ୍ୟ କଲି ସେ ଟିକେ ବେଶୀ ଖୁସି ଖୁସି ଦିଶୁଛି। ମୋତେ ସାମ୍ନାରେ ଦେଖିଲେ ଟିକେ ଲାଜିଲା ଭଳି ହୋଇପଡ଼ୁଛି। ମୁଁ ମନେ ମନେ ମୁଚୁକି ହସିଲି। ଏସବୁ ମୋ ବୋଉକୁ ତା ବୟସ 53ରୁ 43ରୁ 35 ବୋଲି କହିବାର ମରାମତି। କେଉଁ ସ୍ତ୍ରୀଲୋକ ନିଜ ପ୍ରଶଂସା ଶୁଣିଲେ ଖୁସି ହୁଏନି ତ? ସନ୍ଧ୍ୟାରେ ଦିଟାଳା ପୁରୀ ଭାଙ୍ଗ ପକାଇ ଗାଁ ମୁଣ୍ଡ ଦୋକାନ ଆଡ଼େ ବୁଲି ଆସିଲି। ଟିଭି ଦେଖି ଆଉ ବାପାଙ୍କ ସାଙ୍ଗେ କଥା ହୁଏ ହଉ ରାତି ହେଲା। ବୋଉ ଖାଇବାକୁ ବାଢ଼ିଲା। ଖାଇସାରି ବାପା ସବୁଦିନ ଭଳି ଫାର୍ମ ହାଉସ୍କୁ ଗଲେ ଶୋଇବାକୁ। ମୁଁ ଦାଣ୍ଡ ଘର ବିଛଣାରେ ଗଡ଼ି ପଡ଼ିଲି। ଘରେ ଆମେ ଏବେ 3 ଜଣ ଲୋକ, ମୁଁ, ମୋ ବୋଉ ଆଉ ପିଉସୀ ନାନୀ। ପିଉସୀ ନାନୀ ବୁଢ଼ୀ ହେଲେଣି, ପ୍ରାୟ ଦିନ ଆସି ଆମ ଘରେ ରୁହନ୍ତି। ରାତି 11 ବେଳକୁ ସାହସ ଧରିକି ଉଠିଲି। ଯାହା ହେବା କଥା ହେବ ଦେଖାଯିବ। ସେତେବେଳକୁ ଭାଙ୍ଗ ନିଶାରେ ମୁଁ ପୁରା ଝୁମଝୁମ। ବାହାରେ ପ୍ରବଳ ବର୍ଷା ଯୋଗୁଁ ଲାଇନ୍ ନଥିଲା। ବୋଉ ଶୋଇଥିବା ଘର କବାଟ ଠେଲି ପଶିଲି। ମୁଁ ଧୀରେ ଧୀରେ ଯାଇ ବୋଉର ଖଟରେ ବସିଲି। ନ ଜାଣିଲା ପରି ଆସ୍ତେ କରି ତା ପାଖରେ ଶୋଇବାକୁ ଚେଷ୍ଟା କରୁ କରୁ ସମ୍ଭାଳି ନ ପାରି ତା ଦେହରେ ହାତ ପକାଇଦେଲି। ବୋଉର ନିଦ ଭାଙ୍ଗିଗଲା। ସେ ଚମକି ପଡ଼ିଲା, ରାଜୁ, କ'ଣ ହେଲା କିରେ? ମୁଁ କହିଲି, ଏକୁଟିଆ ନିଦ ଲାଗିଲାନି ବୋଲି ତୋ ପାଖକୁ ପଳେଇ ଆସିଲି। ବୋଉ ମୋ ଉଦ୍ଦେଶ୍ୟ ବୁଝି ନ ପାରି ଟିକେ ଘୁଞ୍ଚି ଯାଇ ମୋ ପାଇଁ ଜାଗା କରିଦେଲା। ହାଇ ମାରି କହିଲା, ମୁଁ ବି ଶୋଇନଥିଲି, ଏଇ 2 ମିନିଟ୍ ହେବ ଆଖି ଲାଗି ଯାଇଥିଲା। ତାପରେ ମୁଁ କିଛି ନ କହି ବୋଉ ପାଖରେ ଲାଗିକି ଶୋଇଲି। ତା ଦେହର ଝାଳ ମିଶା ନାରୀ ଦେହର ସୁଗନ୍ଧକୁ ଆଘ୍ରାଣ କରି ମୁଁ ମତୁଆଲା ହୋଇ ଉଠିଲି। ଆଉ ଭାଙ୍ଗ ନିଶାର ପ୍ରଭାବରେ ମୁଁ ଆଦିମ ଉତ୍ତେଜନାରେ କମ୍ପି ଉଠିଲି। ମୋର ଏତେ ପାଖରେ ବୋଉ, ଗୋଟାଏ ଅତ୍ୟନ୍ତ ହିଂସ୍ର କାମନାରେ ମୁଁ ଅସ୍ଥିର ହୋଇପଡ଼ୁଥିଲି। ଭାଙ୍ଗ ନିଶା ତା ରଙ୍ଗ ଦେଖାଇବା ଆରମ୍ଭ କରିଦେଇଥିଲା। ଭଲ ମନ୍ଦ ଚିନ୍ତା କରିବା ଅବସ୍ଥାରେ ମୁଁ ନଥିଲି। ବୋଉକୁ ମଜା ଦେବାର ପାଶବିକ କାମ ଲାଳସାରେ ମୁଁ ମାତି ଉଠିଲି। ମୁଁ ଆଉ ସମ୍ଭାଳି ପାରିଲିନି। ବୋଉର ଛାତି ଉପରେ ହାତ ପକାଇଲି। ଆଉ ତାର ଦୁଇଟାକୁ ମୁଠେଇ ଧରି ପକାଇବାରୁ ବୋଉ ମୋ ହାତକୁ ଧରି ପକାଇଲା। ମୋର ଉଦ୍ଦେଶ୍ୟକୁ ସେ ଠଉରେଇ ନେଲା। ବ୍ୟସ୍ତ ହୋଇ କହିଲା, ଦୁଷ୍ଟ, ଏସବୁ କ'ଣ ହେଉଛି? ଛାଡ଼ ମୋତେ। ମୁଁ ବୋଉ ଉପରକୁ ଚଢ଼ି ଯାଇ ତାକୁ ଚାବୁଡ଼ି ଧରିଲି। ତୁ ମନା କରିନି ବୋଉ, ମୋର ଭାରି ମନ ହୋଇଛି। ଦେଖୁନୁ, ଆଉ ଜମା ସମ୍ଭାଳି ହେଉନି। ତୁ ଆଜି ମୋତେ ଗୋଟେ ମଉକା ଦେ, ମୋତେ ମୋଟେ ମନା କରନି। ବୋଉକୁ ଏଥର ମୋ ଉଦ୍ଦେଶ୍ୟ ବୁଝିବାରେ ଆଉ ବିଳମ୍ବ ହେଲାନି। ଧଡ଼କିନା ଉଠିପଡ଼ି ଚାପା କଣ୍ଠରେ କହିଲା, ହେ ଭଗବାନ, କ'ଣ ସବୁ ଏମିତି କହୁଛୁ? ଏଡ଼େ ପିଲାଟିଏ ହେଲୁଣି, କାହା ସାଙ୍ଗରେ କେଉଁ ସମ୍ପର୍କ ଜାଣିପାରିଲୁ ନାହିଁ। ଜାଣିଥା, ମୁଁ ତ ବୋଉ, ଭାରି ପାପ ହେବ ତୁ ଗଲୁ ଏଠୁ। ସେତେବେଳେ ମୁଁ ଗୋଟାଏ ନିଶ୍ଚିତ ଉନ୍ମାଦନାରେ ମାତି ଉଠିଥିଲି। ବୋଉକୁ ଛାଡ଼ିଦେବାର ପ୍ରଶ୍ନ ନଥିଲା। ମୁଁ ଆଉ ବେଶୀ ଡ୍ରାମା କଲିନି। ବୋଉକୁ ଜୋରରେ ଚାବୁଡ଼ି ଧରି ମାଡ଼ି ବସି କହିଲି, ତୋତେ ମୋର ନା ବୋଉ, ମନା କରନି, କେହି ଜାଣିବେନି, ପାପ ଫାପ କିଛି ହେବନି। ତୋ ମୋ ବ୍ୟତୀତ ତୃତୀୟ ଲୋକ କେହି ଏସବୁର ଟେର ବି ପାଇବେନି। ବୋଉ, ମୋର ଆଉ ସମ୍ଭାଳି ହେଉନି। ଗୋଟେ ନିଶ୍ୱାସରେ କହିସାରି ମୁଁ ତାକୁ ଜୋରରେ ଚାପି ଧରି ତାକୁ ଗେଲ କରିବାକୁ ଲାଗିଲି। ବୋଉ ପାଟିରୁ କଥା ବାହାରିଲାନି। ମୋ ଜବରଦସ୍ତି ଆଉ ରାଣ ପକା ଦେଖି ତା ଦେହରୁ ଖାଲି ଗମ୍ ଗମ୍ ଝାଳ ବୋହିଯାଉଥିଲା। ଟିକେ ଚୁପ୍ ରହିକି ସେ କହିଲା, ଆର ଘରେ ବୁଢ଼ୀ ଶୋଇଛି, ତା କାନ ଭାରି ପ୍ରଖର। ତୁ ଯେମିତି ଗେଲ କରୁଛୁ
ଶବ୍ଦ ହେଉଛି ମାରିବ ମୋତେ। ମୁଁ କିଛି ନ କହି ବୋଉକୁ ଆହୁରି ଜୋରରେ ଚାବୁଡ଼ି ଧରିଲି। ସେ ମୋତେ ଠେଲି ଦେଇ କହିଲା, ତୋତେ ପାରି ହେବନି, ଚାଲ ଉପର ଘରକୁ, ଯାହା ହେବା କଥା ହେବ। ମୁଁ ତୋତେ ପାରିବିନି, ମୁଁ ଟର୍ଚ୍ଚ ଆଣୁଛି। ରାତି 12 ସେତେବେଳକୁ। ମଝି ଘରେ ପିଉସୀ ନାନୀ ବୁଢ଼ୀ ଘୁଙ୍ଗୁଡ଼ି ମାରି ଶୋଇଥାଏ। ବୋଉ ଟର୍ଚ୍ଚ ମାରିଲା ଅନ୍ଧାରରେ। ଆମେ ଦୁହେଁ ପାଦ ଚିପି ଚିପି ସିଡ଼ି ଚଢ଼େଇ ଉପର ଘରକୁ ଆସିଲୁ। ବୋଉ ଭିତରୁ କବାଟରେ ଶିକୁଳି ପକାଇଲା। ଦୁହେଁ ଖଟ ଉପରେ ବସିଲା ପରେ ବୋଉ ଟର୍ଚ୍ଚକୁ ଲିଭେଇଲା। ମୁଁ ବୋଉକୁ ଚାପୁଡ଼ି ଧରିଲି। ବୋଉ ଚାପା କଣ୍ଠରେ କହିଲା, ରାଜୁ, ମୋତେ କିନ୍ତୁ ଭାରି ଡର ମାଡ଼ୁଛି। ଭାରି ବିପଦ କାମ ଇଏ। କେହି ଯେମିତି ଭୁଲରେ ବି ନ ଜାଣନ୍ତି। ଇଜ୍ଜତ ମହତ ଆମର କିଛି ବି ରହିବନି। ମୁଁ ତା ମୁହଁରେ ମୁହଁ ଘଷି କହିଲି, ତୁ ଜମାରୁ ଛାନିଆ ହନି, ଚୁପ୍ ରହ। ଆଉ ତୋର ଖୋଲି ପକା। ବୋଉ ଲାଜେଇକି କହିଲା, ଆଜି ନ ଖୋଲିଲେ ହେବନି। ମୁଁ ଅନ୍ଧାରରେ ନିଜେ ତା ଛାତି ପାଖର ବୋତାମ ଫିଟେଇ ତାର ଗୋଲ ଗୋଲ ଦୁଇଟାକୁ ପଦାକୁ କାଢ଼ି ଆଣିଲି। ବ୍ୟସ୍ତ ହନା, ପୁରା ଖୋଲିବିନି। ବୋଉର ସେ ଯୋଡ଼ାକ ବେଶୀ ବଡ଼ ବଡ଼ ନୁହେଁ, କିନ୍ତୁ ଭାରି ମାଂସାଳ। ଆଗ ସାଉଁଳି ଦଳି ପକେଇ ମୋ ପାଟିରେ ଲଗେଇ ଖାଇ ପକେଇଲି। ଆଉ ବୋଉ ଶୀଘ୍ର ଗରମ ହୋଇ ପଡ଼ିଲା। ମୁଁ ତରତର ହୋଇ ତା ସବୁ ଟେକି ପକେଇଲି ଅଣ୍ଟା ଉପରକୁ। ଟର୍ଚ୍ଚ ମାରି ଟିକେ ଦେଖିବି ବୋଲି କହିବାରୁ ବୋଉ କହିଲା, ଯା, ଆଗରୁ କାହାର ଦେଖିନୁ କି? ସବୁ ସ୍ତ୍ରୀ ଲୋକଙ୍କର ସମାନ, ପରେ ଦେଖିବୁ। ଡେରି କରନି, ଜଲ୍ଦି ତ କାମ ସାର। ତାପରେ ମୁଁ ସାଉଁଳି ପକେଇଲି ବୋଉର ସେଇ ଭାଳୁଆ ଜଙ୍ଘ ସନ୍ଧିକୁ। ହାତକୁ ଭାରି ମାଂସାଳ ଲାଗୁଥାଏ। ତାର ସେଇ ଗୁପ୍ତାଙ୍ଗ ଫାଟରେ ମୁଁ ଆଙ୍ଗୁଳି ପୁରେଇଲି। ଭିତରଟା ନାଳେଇ ସାରିଲାଣି। ମୁଁ ଡେରି ନ କରି ମୋର ଖୋଲି ସବୁ ତଳେ ପକେଇଲି। ମୋର ସେତେବେଳକୁ ଅସମ୍ଭାଳ ହୋଇ ପୁରା ଠିଆ ହେଲାଣି। ଚାଖଣ୍ଡେ ଲମ୍ବା ଆଉ ମସ୍ତ ବଡ଼ ମୋଟା। ଆଣ୍ଠୁ ମାଡ଼ି ହାମୁଡ଼ି ପଡ଼ିଲି ବୋଉ ଉପରେ। ତା ହାତରେ ଧରେଇଦେଲି ମୋର ନେଇକି। ବୋଉ ଚୁପଚାପ ମୋର ମୁଠେଇ ଧରି ତଳ ଉପରେ କରିବାକୁ ଲାଗିଲା। ଆଉ ତାର ସେ ଗୁପ୍ତାଙ୍ଗ ଫାଟରେ ଲଗେଇ ଦେଇ କହିଲା, ହଁ, ଆରମ୍ଭ କର। ହେ ଭଗବାନ, କେତେ ବଡ଼ କିରେ ତୋର। ମୁଁ ବୋଉକୁ ଗେଲ କରିଦେଇ କହିଲି। ମୋତେ ଭାଙ୍ଗ ନିଶା ସେତେବେଳକୁ ଜୋର। ବୋଉର ପିଠି ତଳ ଜାବୁଡ଼ି ଧରି ମୁଁ ଟେକି ଟେକି ଆସ୍ତେ ଆସ୍ତେ ଠେଲା ମାରିଲି। ମୋର ବୋଉର ପୁରା ମୂଳ ପର୍ଯ୍ୟନ୍ତ ମାଡ଼ି ହୋଇ ପଶିଗଲା ବୋଉର ଭିତରକୁ। ଆଉ ବୋଉ ସଁ ସଁ ହୋଇ ନିଶ୍ୱାସ ଛାଡ଼ିଲା। ମୁଁ ହଲେଇ ହଲେଇ କରିବା ଆରମ୍ଭ କଲି। ବୋଉର ଭିତରଟା ସେତେବେଳକୁ ଗରମ ହୋଇକି ବେଶୀ ନାଳୁଆ ହୋଇଯାଇଥିଲା। ଆଉ ମୋର ଖୁବ୍ ମସ୍ତରେ ଦଳି ହୋଇ ଭିତରେ ଆଗପଛ ହେବାକୁ ଲାଗିଲା। ପ୍ରଚଣ୍ଡ ଉତ୍ତେଜନାରେ ମୁଁ ମାତି ଉଠିଥିଲି। ବୋଉ ବି ଲାଜ ସରମ ଛାଡ଼ି ଅସମ୍ଭାଳ ମଜାରେ ଥରକୁ ଥର ତଳୁ ଟେକି ହୋଇ ମୋ ପିଠିକୁ ଚାବୁଡ଼ି ଧରୁଥିଲା। ଆଉ 20 ମିନିଟ୍ ବୋଉ ସହିତ ମଜା କଲା ପରେ ବୋଉ ମୋ କାନରେ ଫିସ୍ଫିସ୍ କହିଲା, କେତେ ସମୟ ଆଉ କରିବୁ? ଡେରି ହେଲାଣି, ଏଥର ପାଣି ଛାଡ଼ିଦେ। ମୁଁ ବି ଆଉ ସମ୍ଭାଳି ପାରୁନଥିଲି। ମସ୍ତ ମସ୍ତ ଆଉ କେଇଥର ହଲେଇ ହଲେଇ ମୋର ତା ଭିତରକୁ ମାଡ଼ି ଧରିଲି। ଆଉ ଚରମ ଆନନ୍ଦରେ ମାତି ଉଠିଲା ମୋ ମନ। ମୋର ପାଣି ପିଚକାରି ମାରିଲା ଭଳି ବାହାରିଗଲା ବୋଉର ଭିତରେ। ଚରମ ତୃପ୍ତିରେ ମୁଁ ବୋଉ ମୁହଁରେ ମୁହଁ ଘଷି ଘନ ଘନ ଗେଲ କରିଚାଲିଲି। ଆଉ ତା ଉପରୁ ଉଠି ଆସିଲି। ମୋର ସେତେବେଳକୁ ବୋଉର ଭିତରେ ପଶି ଲାଳ ପଟପଟ ହୋଇଯାଇଥାଏ। ଆଉ ବୋଉ ଖଟରୁ ଓହ୍ଲେଇ ତରତର ହୋଇ ତାର ସବୁ କପଡ଼ାକୁ ସଜାଡ଼ି ପକାଇ କହିଲା, ମୁଁ ଯାଉଛି, ତୁ ଏଇଠି ଶୋଇପଡ଼। ତାପରେ ମୁଁ ତା ହାତ ଟାଣି ଧରି କହିଲି, ବୋଉ ଟିକେ ରହ। ବୋଉ କହିଲା, ହୁଁ, କାଲି ସକାଳେ କଥା ହେବା। ବୋଉ ଟର୍ଚ୍ଚ ମାରି ପାଦ ଚିପି ଚିପି ଘର ଭିତରୁ ବାହାରିଗଲା। ଆଉ ପରେ ପରେ କେତେବେଳେ ମୁଁ ଶୋଇପଡ଼ିଲି ଜାଣିନି। ଆଉ ପରଦିନ ସକାଳେ ଉଠିଲା ବେଳକୁ ବୋଉ ନିତ୍ୟକର୍ମ ଗାଧୁଆ ପାଧୁଆ ସାରି ଠାକୁର ପୂଜା କରୁଥାଏ। ବାପା ଦାଣ୍ଡରେ ବସି ଚା ପିଉଥାନ୍ତି। ମୋତେ ଭୁବନେଶ୍ୱର ଫେରିବାକୁ ପଡ଼ିବ। ମୁଁ ନିତ୍ୟକର୍ମ ସାରିବାକୁ ଲାଗିଲି। ଜଳଖିଆ ଖାଇଲା ବେଳେ ରୋଷେଇ ଘରେ ବୋଉ ସାଙ୍ଗେ ଟିକେ ନିରୋଳା ସମୟ ମିଳିଲା। ବୋଉ ଟିକେ ଲାଜେଇକି ହସି ଦେଇ ମୁହଁ ମୋଡ଼ି କହିଲା, ତୁ ମୋ ପାଇଁ ଏତେ ବଢ଼ିଆ ବଢ଼ିଆ ଦାମୀ ଦାମୀ ଶାଢ଼ୀ କ'ଣ ପାଇଁ ଆଣୁଥିଲୁ? ମୁଁ ଏବେ ବୁଝୁଛି, ସତରା କୋଉଠିକାର। ନିଜ ବୋଉ ପାଖରୁ ବି ମଜା ମାରିନେଲୁ। ମୁଁ ଟିକେ ମୁଚୁକି ହସି କହିଲି, ସତ କହିବୁ ବୋଉ, ତୁ ବି କ'ଣ ମଜା ନେଇନୁ? ବୋଉ ଚାରିପାଖକୁ ଚାହିଁ ପକାଇ କହିଲା, ହେ ଭଗବାନ, ଲାଜ ଲାଗୁଛି କହିବାକୁ, ହେଲେ ସତ କହୁଛି, ଖୁବ୍ ମଜା ଦେଲୁ ତୁ। ବାପରେ ବାପ, ତୁ ମହା ଓସ୍ତାଦ ଅଛୁ। ହେଲେ ମନେ ରଖ, ଯାହା ହେବା କଥା ତ ହୋଇସାରିଲାଣି। ଭାରି ବିପଦ ଜିନିଷ ଇଏ, ସାବଧାନ। ମୁଁ ହସି ଦେଇ କହିଲି, ତୁ ଜମା ଚିନ୍ତା କରନା ବୋଉ, ମୁଁ ଖୁବ୍ ସାବଧାନ ରହିବି। କିନ୍ତୁ ଗୋଟେ କଥା,
ତୁ ଭୁବନେଶ୍ୱର ମୋ ସାଙ୍ଗରେ ଚାଲ, ମାସେ ଖଣ୍ଡେ ରହିକି ଆସିବୁ। ଏଇଠି ଏମିତି ଡରି ଡରି କିଛି କରିହେବନି। ବୋଉ ଫେଁକିନା ହସିଦେଇ କହିଲା, ହଉ ମୁଁ କିଛି ଗୋଟେ ଯୋଜନା କରି ତୋତେ କହିବି। ବେଶୀ ଦିନ କିନ୍ତୁ ରହିପାରିବିନି। ତୋ ବାପାଙ୍କୁ ଏକୁଟିଆ ଅସୁବିଧା ହେବ। ହେଲେ ତୁ କ'ଣ ଦେବୁ ମୋତେ? ମୁଁ କହିଲି, ମୁଁ ତ ତୋତେ ଧୁମ୍ ମଜା ଦେବି। ଦିନକୁ ଅନ୍ତତଃ 3ରୁ 4 ଥର ତୋର ଟାଙ୍କିକୁ ଫୁଲ୍ କରିବି। ତୋର ଆଉ କ'ଣ ଦରକାର କହୁନୁ? ବୋଉ କହିଲା, ଭାରି ଦୁଷ୍ଟ ହେଲୁଣି। ମୋର ଗୋଟାଏ ଭଲ ମଙ୍ଗଳସୂତ୍ର ଦରକାର। ମୁଁ ହସି ଦେଇ କହିଲି, ଏହି କଥା? ମଙ୍ଗଳସୂତ୍ର ସାଙ୍ଗକୁ 2 ପଟ ସୁନା ଚୁଡ଼ି ଦେବି। କିନ୍ତୁ ବୋଉ ଗୋଟିଏ କଥା, ମୁଁ ତୋତେ ମଙ୍ଗଳସୂତ୍ର ପିନ୍ଧେଇବି। ବୋଉ କହିଲା, ମଙ୍ଗଳସୂତ୍ର ପିନ୍ଧେଇ ମୋତେ ତୋ ସ୍ତ୍ରୀ କରିବୁ ନା କ'ଣ? ମୁଁ କହିଲି, ତୁ ମୋର ପରମାନେଣ୍ଟ ସ୍ତ୍ରୀ ନହେଲେ ବି ଟେମ୍ପରାରୀ ସ୍ତ୍ରୀ ତ ହୋଇପାରିବୁ। ବୋଉ ଲାଜେଇକି ହୁଁ ମାରିଲା। ମୁଁ ଚାରିପାଖକୁ ଅନେଇ ବୋଉକୁ ଜାବୁଡ଼ି ଧରି ରୋଷେଇ ଘର ଭିତରେ 2 ହାତରେ ତା'ର ଗୋଲ ଗୋଲ 2ଟାକୁ ଦଳି ଦେଇ ତା କାନରେ କହିଲି, ବୋଉ ଭାରି ମନ ହେଉଛି। ବୋଉ ମୋତେ ଚୁମୁଟି ଦେଇ କହିଲା, ତୋର ତ ଭାରି ସାହସ ହୋଇଗଲାଣି, ମୋତେ ମାରିବୁ ନା କ'ଣ? ମୁଁ ଟିକେ ନେହୁରା ହେଲା ପରି କହିଲି। ବୋଉ ଶେଷକୁ ବ୍ୟସ୍ତ ହୋଇ ରାଜି ହୋଇ କହିଲା, ତୋ ପିଉସୀ ନାନୀ ତ ଗାଧୋଇବାକୁ ବନ୍ଧକୁ ଗଲାଣି, ଟିକେ ରହିଯା। ତୋ ବାପା ବଜାର ବାହାରିଲେଣି। ଟିକେ ପରେ ବାପା ଘରୁ ବାହାରିଗଲେ। ବୋଉ ଧଡ଼କିନା କବାଟ ବନ୍ଦ କରି କହିଲା, ଜଲ୍ଦି ଆସ। ମୁଁ ବୋଉକୁ ଖଟ ଉପରେ ଅଧା ଶୋଇକି ତା'ର କପଡ଼ାକୁ ଟେକିଲି। ଓଃ, ତା'ର ବାଳ ଭର୍ତ୍ତି ପାକଳ ଗୁପ୍ତାଙ୍ଗକୁ ଦେଖି ଲାଗିଲା ଯେମିତି ମୁଁ ପାଗଳ ହୋଇଯିବି। ତରତର ହୋଇ ମୋର ଖୋଲି କାଢ଼ି ପକେଇଲି। ତଳେ ଠିଆ ହୋଇ ହାମୁଡ଼ି ପଡ଼ି ମୋର ନେଇ ବୋଉର ଭିତରେ ମାଡ଼ିଦେଲି। ବୋଉର ଫାଟରେ ଲଗେଇକି ଥରକରେ ଦଳି ହୋଇ ପୁରା ପଶିଗଲା ବୋଉ ଭିତରେ। ହୁଁ ହୁଁ ହୋଇ ମଜାରେ ବୋଉ ଆଖି ବନ୍ଦ କରିଦେଲା। ମୁଁ ସାମାନ୍ୟ ବିଳମ୍ବ ନ କରି ମୋର ହଲେଇ ହଲେଇ ଭିତରକୁ ବାହାର କରିବା ଲାଗିଲି। ମଝିରେ ମଝିରେ ବୋଉକୁ ଗେଲ କରି ପକାଉଥିଲି। ଆଉ 5 ମିନିଟ୍ ହୋଇନି ବୋଉ ଜୋର ଜୋର ଭିଡ଼ି ମୋଡ଼ି ହୋଇ ସଁ ସଁ ନିଶ୍ୱାସ ଛାଡ଼ିଲା। ବହଳିଆ ବହଳିଆ ପାଣି ଭିତରୁ ବୋଉର ବହି ଆସୁଥିଲା। ମୁଁ ବି ଆଉ ବେଶୀ ଡେରି ନ କରି ସମ୍ଭାଳି ପାରିଲିନି। ପାଣି ସ୍ଖଳନର ପ୍ରଚଣ୍ଡ ସୁଖରେ ମତୁଆଲା ହୋଇ ମୁଁ ଜୋରରେ ଜାବୁଡ଼ି ଧରିଲି ବୋଉକୁ। ଟିକେ ପରେ ଦୁହେଁ ଅଲଗା ହୋଇଗଲୁ। ବୋଉ ଗୋଟେ ଛୋଟ କପଡ଼ାରେ ମୋର ପୋଛି ପକାଇ ନିଜର ମଧ୍ୟ ପୋଛି ପକାଇଲା। ଆଉ ମୁଁ ବୋଉର ପଛରେ ହାତ ମାରି ଟିକେ ସାଉଁଳେଇଲି। ମସ୍ତ ବଡ଼ ମାଂସାଳ ଲହୁଣୀ ମଖା ଗୋରା ମୁଲାୟମ ବୋଉର ପଛ ଭାଗ। ନ ଜାଣିଲା ପରି ଆସ୍ତେକି ତା ପଛ ଭାଗକୁ ଆଡ଼େଇକି ଦେଖିଲି। ଓଃ, ବୋଉର ଛୋଟିଆ ଆଉ ଟାଇଟ୍ କଣା ଦେଖି ମୋର ପୁରା ଦେହ ଶିରଶିର ହୋଇଗଲା। ମୁଁ ଆଙ୍ଗୁଳି ପୂରେଇଦେଲି ସେଇଠି। ବୋଉ ହସି ଦେଇ ମୋତେ ଠେଲି ଦେଇ କହିଲା, ଯା, ସବୁଆଡ଼େ ତ ନଜର। ହଉ, ଯଦି ମନ କରୁଛୁ ଆରଥର ଆସିଲେ ତୋତେ ସୁଯୋଗ ମିଳିବ। ତ ଦର୍ଶକ ବନ୍ଧୁ, ଆମ ପାଖକୁ ଏହି କାହାଣୀଟି ରାଜୁ ଭାଇ ପଠାଇଥିଲେ। ଯଦି ସେ ଏହି ଭିଡ଼ିଓର ସେକେଣ୍ଡ ପାର୍ଟ ପଠାନ୍ତି ତାହେଲେ ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ଭିଡ଼ିଓ ବନେଇବି। ସେଥିପାଇଁ ସେକେଣ୍ଡ ପାର୍ଟକୁ ଅପେକ୍ଷା କରନ୍ତୁ। ଯଦି ଆପଣମାନେ ଏହି ଭିଡ଼ିଓରେ ଭଲ ପାଇବା ଅଧିକା ଦେବେ, 50ଟା କମେଣ୍ଟ ଆଉ 100ଟା ଲାଇକ୍ କରିବେ, ତାହେଲେ ମୁଁ ବହୁତ ଜଲ୍ଦି ଏହି ଭିଡ଼ିଓର ସେକେଣ୍ଡ ପାର୍ଟ ନେଇ ଆସିବି। ଆଜି ପାଇଁ ଏତିକି, ରହୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓର ଏକ ନୂଆ କାହାଣୀରେ।